ନମସ୍କାର। ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଆମ ରାଜ୍ୟର 70% ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷି ମାରଣ ନୀତି ଯୋଗୁଁ ଆମ ରାଜ୍ୟର ଚାଷୀ ଭାଇମାନଙ୍କର ବର୍ତ୍ତମାନ ଓ ଭବିଷ୍ୟତ ଅନ୍ଧକାର ହେବାକୁ ବସି। ବିଗତ 17 ବର୍ଷ ମଧ୍ୟରେ ଆମ ରାଜ୍ୟରେ ପ୍ରାୟ 5000ରୁ ଅଧିକ ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ଆଉ ଏଇ 2016 ମସିହାରେ ଏହାର ସଂଖ୍ୟା 300ରୁ ଅଧିକ। ଆଉ ସବୁଠୁ ଦୁଃଖ ଓ ଲଜ୍ଜାର ବିଷୟ ଏଇଆ ଯେ ଆମ ସରକାର ଚାଷୀ ପରିବାରର ଏହି ଦୁଃଖ ସମୟରେ ସମବେଦନା ଦେବା ବଦଳରେ ଶୁଣନ୍ତୁ ଏହି କଣ ମୃତ୍ୟୁକୁ କହିଥିଲେ ଘରୋଇ କୃଷି କଳହ, ମନ୍ତ୍ରୀ। ଅତ୍ୟଧିକ ମଦ୍ୟପାନ ଓ ଓଡ଼ିଶାରେ ପ୍ରେମଜନିତ କେବଳ ବୋଲି କହି ମରୁଛନ୍ତି ନିଜ ଏତିକି ବେଳେ ଦାୟିତ୍ୱରୁ ଓହରି ଯାଉଛନ୍ତି। ଯେତେବେଳେ ବିଧାନସଭା ଚାଲିଛି। ଆସନ୍ତୁ ଆସନ୍ତୁ ଜାଣି ରଖିବା, କରୁଛି ରାଜ୍ୟର ଯେଉଁ ଚାଷୀ ଚାଷୀ ଏହାକୁ ନେଇ ଭାଇମାନେ ଅନେକ ଆମମାନଙ୍କ ବାକ୍ ପେଟକୁ ବିତଣ୍ଡା। ଦାନା ଯୋଗାଉଛନ୍ତି, ଚାଷୀ ସେମାନେ ଆଜି ଆତ୍ମହତ୍ୟାକୁ ଆତ୍ମହତ୍ୟା ସ୍ୱୀକାର କରୁଛନ୍ତି କରିବାକୁ କାହିଁକି? ସରକାର ନାରାଜ। ଜଳସେଚନର ଅଭାବ। ଆମ ରାଜ୍ୟରେ ଅନେକ ଜିଲ୍ଲା ଅଛି ଯେଉଁଠି ଆଦୌ ଉଠା ଜଳସେଚନର ବ୍ୟବସ୍ଥା ନାହିଁ। ଆଉ ଯେଉଁଠି ଅଛି, ସେଠାରେ ବିଦ୍ୟୁତ ବିଭାଗର ବିଫଳତା ପାଇଁ ସଠିକ ସମୟରେ ଜଳସେଚନ ବିଜୁଳି ହୋଇପାରୁନାହିଁ। ନଥିବାରୁ ତେଣୁ ବିଲକୁ ମାଡ଼ି ବରଗଡ଼ ଜିଲ୍ଲାର ପାରିଲାନି ହାଡୁ ପାଣି। ବଗର୍ତ୍ତି ଭଳି ଆଉ ଆଖି ଅନେକ ଆଗରେ ଚାଷୀମାନେ କ୍ଷେତ ଏହି ଉଜୁଡ଼ି ଯାଉଥିବା ଆତ୍ମହତ୍ୟା ଦେଖି କରିବାକୁ ବାଧ୍ୟ ଜୀବନ ହେଉଛନ୍ତି। ହାରିଦେଲେ ଖଇନୁ। ଅଭାବୀ ବିକ୍ରି। ଆମ ରାଜ୍ୟରେ ଅମଳ ସମୟରେ ମଣ୍ଡି ନ ଖୋଲୁଥିବାରୁ ରାଜ୍ୟର ଚାଷୀମାନେ ପଡ଼ୋଶୀ ରାଜ୍ୟର ବେପାରୀମାନଙ୍କୁ ବହୁତ କମ ଦାମରେ ନିଜର ଉତ୍ପାଦକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆବଶ୍ୟକୀୟ ଶୀତଳ ଭଣ୍ଡାରର ଅଭାବ। 3 ମାସ ତଳେ ଆପଣମାନେ ଜାଣିଥିବେ, ଟମାଟୋର ମୂଲ୍ୟ ମାତ୍ର 80 ପଇସା ଥିଲା। ଏଣୁ ଏହାକୁ କିଛି ଚାଷୀ ବିକ୍ରି ନକରି ରାସ୍ତାରେ ଫିଙ୍ଗି ତାଙ୍କର ପ୍ରତିବାଦ ଦେଖାଇଥିଲେ। ଆଜି ରାଜ୍ୟରେ ଟମାଟୋର ମୂଲ୍ୟ ପ୍ରତ୍ୟେକ ମାର୍କେଟରେ 60ରୁ 80 ଟଙ୍କା। ଚାଷ ଭିତ୍ତିକ ଶିଳ୍ପକୁ ପ୍ରୋତ୍ସାହନର ଅଭାବ। ଆଜି ରାଜ୍ୟରେ ଏହି ଶିଳ୍ପକୁ ପ୍ରୋତ୍ସାହନର ଅଭାବ ପାଇଁ ଅଧାଧିକ ଜମି ପଡ଼ିଆ ପଡ଼ି ରହିଛି। ଲକ୍ଷାଧିକ ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ପଳାୟନ କରୁଛନ୍ତି। ଆମ ରାଜ୍ୟର ଅନେକ ଚିନିକଳ ଓ ସୂତାକଳ ସବୁ ବନ୍ଦ ହୋଇ ପଡ଼ିଛି। ଉପଯୁକ୍ତ ସହାୟକ ମୂଲ୍ୟ ମିଳୁନାହିଁ। କେନ୍ଦ୍ରରେ ମୋଦି ସରକାର ଆସିବା ପୂର୍ବରୁ ସର୍ବନିମ୍ନ ସହାୟକ ମୂଲ୍ୟର 50% ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହା ଏବେ ଭୁଲି ଯାଇଛନ୍ତି। ଧାନର ସହାୟକ ମୂଲ୍ୟକୁ ମାତ୍ର 80 ଟଙ୍କା ବଢ଼ାଇ ସେ ଏହା ପ୍ରମାଣ କରିଛନ୍ତି। ବୀମା ଟଙ୍କା ନ ମିଳିବା। କେନ୍ଦ୍ର ଓ ରାଜ୍ୟ ସରକାର ଫସଲ ନଷ୍ଟ ପରେ ବୀମା ଟଙ୍କା ନ ଦେଇ କେବଳ ଅନ୍ୟକୁ ଦୋଷ ଦେଇ ଚିଠି ଲେଖାରେ ତାଙ୍କର କାମ ସାରି ଦେଉଛନ୍ତି। କେନ୍ଦ୍ରରେ ଶାସକ ଦଳ ବିଜେପି ଓ ରାଜ୍ୟର ବିଜେଡି ଖାଲି ଭୋଟ ପାଇଁ କେବଳ କୁମ୍ଭୀର କାନ୍ଧଣା କାନ୍ଧି ଲୋକଙ୍କୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି। ଆମ୍ ଆଦମୀ ପାର୍ଟି ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀ ନେତାମାନଙ୍କୁ ନେଇ ଆସନ୍ତା 17 ତାରିଖ ସୋମବାର ଦିନ ଭୁବନେଶ୍ୱରର ଲୋୟର ପିଏମ୍ଜି ଛକଠାରେ ଏକ ବିଶାଳ କୃଷକ ଅଧିକାର ସମାବେଶ କରିବାକୁ ଯାଉଅଛି। ଏହି ସମାବେଶ ଦ୍ୱାରା ଆପ୍ ଚାଷୀ ଓ ଚାଷ ସୁରକ୍ଷା ପାଇଁ ତାର କେତେଗୁଡ଼ିଏ ଦାବି ଗ୍ରହଣ କରିବାକୁ ସରକାରଙ୍କୁ ଚେତାବନୀ ଦେଉଅଛି। ମୁଖ୍ୟ ଦାବିଗୁଡ଼ିକ ହେଲା, ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁଯାୟୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା କରାଯାଉ। ସମସ୍ତ କୃଷି ଋଣ ଛାଡ଼ କରାଯାଉ। ଯେମିତି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଫସଲ ହାନି ଜନିତ କ୍ଷତିପୂରଣ ଅର୍ଥ ହେକ୍ଟର ପ୍ରତି 50,000 ଟଙ୍କା କରିଛି, ତାହା ଆମ ରାଜ୍ୟରେ ମଧ୍ୟ ଲାଗୁ କରାଯାଉ। ସମସ୍ତ ଚିନିକଳ ଓ ସୂତାକଳକୁ ପୁନର୍ବାର ଚାଲୁ କରାଯାଉ। ପ୍ରତ୍ୟେକ ପଞ୍ଚାୟତରେ କୃଷି ଭଣ୍ଡାର ଓ ଶୀତଳ ଭଣ୍ଡାର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଖୋଲାଯାଉ। ସର୍ବଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଚାଷୀ ଭାଇମାନଙ୍କର କାନ୍ଧ ସହିତ କାନ୍ଧ ମିଳାଇ ସେମାନଙ୍କର ଦାବି ଗୁଡ଼ିକୁ ପୂରଣ କରିବା ନିମନ୍ତେ ସେମାନଙ୍କୁ ସାହସ ଦିଅନ୍ତୁ।